ନା ନାଇଁ ବାରମୂଳିଆ ହନି, ଯାଅ ଧୀରେ ସ୍ଥିରେ ଦର୍ଶନ କର। ଆଜି ଭଳିଆ ପବିତ୍ର ଦିନ, ଆଜି ଦର୍ଶନ ମାନେ ମୁଣ୍ଡ ଖରାପ, ବଢ଼ିଆ ହେବ। ସରକାରଙ୍କୁ ଧନ୍ୟବାଦ, ସରକାର ବାହାଦୁର ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଛନ୍ତି। ଓ ବିୟୁଟିଫୁଲ, ତମେମାନେ ବି ଚମତ୍କାର। ଏଥର ମିଶାଇ ମୁଁ ଚାରିଥର ଦର୍ଶନ କଲିଣି। ଆମର ଭଜନ ଆଉ ଦୀପ ଉଠିବା ଭିତରେ ବୋଧେ 50 ଥର ଯିବା ଆସିବା କରିବି, କାହିଁକିନା ଏ ନୀତିକି ତ୍ୱରାନ୍ୱିତ କରିବା ପାଇଁ। ପ୍ରଥମେ ସେବାୟତମାନଙ୍କୁ ଧନ୍ୟବାଦ ଦେବି, ପୂଜା ପଣ୍ଡା, ବ୍ରାହ୍ମଣ ନିଯୋଗ, ବଡ଼ୁ ନିଯୋଗ, ସମର୍ଥା ନିଯୋଗ, ବେହେରା ନିଯୋଗ, ସମସ୍ତେ ଠିକ୍ ଟାଇମ୍ରେ 4ଟାରେ ପହଡ଼ ଖୋଲିଛନ୍ତି, ଦର୍ଶନ ଆରମ୍ଭ କରିଛନ୍ତି, ଆଳତି ସରିଛି, ଲୋକ ଦର୍ଶନ କରୁଛନ୍ତି ହଜାର ହଜାର ସଂଖ୍ୟାରେ। ମୁଁ ପୋଲିସ କମିଶନର ଅଲ୍ ପୋଲିସ ଭାଇମାନଙ୍କୁ ଧନ୍ୟବାଦ ଦେବି, ସୁନ୍ଦର ଭାବେ ଭିତରେ ଆରେଞ୍ଜମେଣ୍ଟ ହେଇଛି, ଲୋକ ଖୁସିରେ ଯାଉଛନ୍ତି, ଖୁସିରେ ଆସୁଛନ୍ତି। ଆଉ ପେଲା ଠେଲା ହେଇକି ଲାଇନ୍ରେ ଯିବେନି, ଏ ମନକୁ ଖାଲି ଲିଙ୍ଗରାଜ ଦର୍ଶନ କରିବେ, ପେଲା ଠେଲା ହେଇଗଲେ ତା'ର ମୂଲ୍ୟ ଅଛି। ଆମ ଭଳିଆ VIP ହେଇଗଲେ ତୁମେ ପାପରେ ପୁଡ଼ି ନଟରପଟର ହେବ। ଚଲା ସେମିତି ବଢ଼ିଆ ଚଲେଇଛ, ବଢ଼ିଆ, ବହୁତ ବଢ଼ିଆ। ପୋଲିସ ଭାଇ କାମ ବଢ଼ିଆ, ମ୍ୟୁନିସିପାଲିଟି କର୍ପୋରେସନ ବଢ଼ିଆ କରିଛି। ନା ନାଇଁ ବାରମୂଳିଆ ହନି, ଯାଅ ଧୀରେ ସ୍ଥିରେ ଦର୍ଶନ କର। ଆଜି ଭଳିଆ ପବିତ୍ର ଦିନ, ଆଜି ଦର୍ଶନ ମାନେ ମୁଣ୍ଡ ଖରାପ, ବଢ଼ିଆ ହେବ। ଏବଂ ବଢ଼ିଆ ଦର୍ଶନ ହେଇଛି, ଖାଲି ଦର୍ଶନ ନୁହଁ, ମୁଁ ଆଜି ପୁରା କରି 30 ଥର ମିନିମମ୍ ଯିବା ଆସିବା କରିବି ପ୍ରଭୁଙ୍କର ମହାଦୀପ ଉଠିଲା ପର୍ଯ୍ୟନ୍ତ। ତାପରେ ଆମର ଭଜନ ଆରମ୍ଭ ହେବ, ଗେଷ୍ଟ ଆସିବେ, ଗଭର୍ଣ୍ଣର ଅନୁରାଧା ପଡ଼ୱାଲ, ବାବୁଲି ସୁପ୍ରିୟା, ଆମର ବମ୍ବେରୁ ଆସୁଛନ୍ତି 4 ଜଣ, ଓଡ଼ିଶାରୁ ଆସୁଛନ୍ତି 42 ଜଣ। ଭଜନ ଆରମ୍ଭ ହେବ 7ଟା ପରେ, ସାଧୁ ସନ୍ତମାନଙ୍କୁ ଡାକିଛୁ, ବଦ୍ରୀନାଥ, କେଦାରନାଥ, ସୋମନାଥଙ୍କଠୁ ଶିବଙ୍କ ଉପରେ ଆଧ୍ୟାତ୍ମିକ ଚେତନା ଦେବା ପାଇଁ। ଖୁବ୍ ସୁନ୍ଦର ଭାବେ ଛାତ୍ରମାନେ, ଯୁବକମାନେ, ମହିଳାମାନେ, ମା ଭଉଣୀମାନେ ଧୈର୍ଯ୍ୟ ଧର ସରି ପ୍ରଭୁଙ୍କ ଦର୍ଶନ କରିବାକୁ ଲାଇନ୍ରେ ଯାଉଛନ୍ତି। ଖୁବ୍ ବଢ଼ିଆ ହେଉଛି, ସରକାରଙ୍କ ତରଫରୁ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି, ଟେମ୍ପୁଲ ଟ୍ରଷ୍ଟ ତରଫରୁ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି। ଠାକୁର ମୋତେ ସବୁ ଦେଇଛନ୍ତି, ମୁଁ ଆଉ ମଗାମଗି ନାହିଁ, ଖାଲି କେମିତି ଲୋକମାନେ ଶାନ୍ତିରେ ଯିବେ ଆସିବେ, ଯାହା ଯେଉଁଠି ପହଞ୍ଚିବା କଥା। ଲିଙ୍ଗରାଜ ପିଲାଠୁ ଭଲେଣ୍ଟିୟର ହେଇ ମୁଁ କାମ କରି ଆସେ, ସ୍କୁଲ କ୍ୟାରିୟରରୁ, କଲେଜ କ୍ୟାରିୟରରୁ, ଛାତ୍ର କ୍ୟାରିୟରରୁ, 6 ଥର MLA କରିଛନ୍ତି, 3 ଥର ମନ୍ତ୍ରୀ କରିଛନ୍ତି, ଆଉରା କ'ଣ ଦେବେ, ଦରକାର ନାହିଁ କିଛି। 2 ପୁଅ ଦେଇଛନ୍ତି, ଗୋଟାଏ ମାନେ ପୁରା ପୃଥିବୀ ଯାକ ପାହାଡ଼ ଚଢ଼ୁଛି, ଗୋଟାଏ ପୃଥିବୀ ଯାକ ଜାହାଜ ଚଲାଉଛି, ଖୁବ୍ ବଢ଼ିଆ। ଜୋଇମାନେ ଚମତ୍କାର, ପିଲାମାନେ ମୋ ନାତି IIT ଫରେନ୍ରେ ସବୁ ଦେଇଛନ୍ତି ଲିଙ୍ଗରାଜ, ତାଙ୍କ ସେବା କରି ପିଲାଠୁ ମୁଁ ପାଇଛି, ଆଉ କିଛି ଦରକାର ନାହିଁ। ଫେଷ୍ଟିଭାଲ ଶିବରାତ୍ରି ଶାନ୍ତି ଶୃଙ୍ଖଳାରେ ହଉ, ସମସ୍ତଙ୍କ ସହଯୋଗରେ ହଉ, ଖୁବ୍ ଭଲରେ ହଉ। ସରକାରଙ୍କୁ ଧନ୍ୟବାଦ, ସରକାର ବାହାଦୁର ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଛନ୍ତି। ଓ ବିୟୁଟିଫୁଲ, ତୁମେମାନେ ବି ଚମତ୍କାର।